ମହଙ୍ଗା ହେବ ମୋବାଇଲ ଫୋନ୍। ଜିଏସ୍ଟି କାଉନସିଲ୍ର 39ତମ ବୈଠକରେ ମୋବାଇଲ ଫୋନ୍କୁ 18% ଟିକସ ସ୍ଲାବରେ ସାମିଲ କରାଯିବା ପରେ ଦର ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏହା ପୂର୍ବରୁ ମୋବାଇଲ 12% ଟିକସ ସ୍ଲାବରେ ଥିଲା, ଅର୍ଥାତ୍ ମୋବାଇଲ ଫୋନ୍ ଉପରେ 6% ପର୍ଯ୍ୟନ୍ତ ଜିଏସ୍ଟି ବୃଦ୍ଧି କରାଯାଇଛି। ଏହା ସାଧାରଣ ଲୋକଙ୍କ ପାଇଁ ଏକ ଝଟକା ବୋଲି କୁହାଯାଉଛି, କାରଣ କରୋନା ଭାଇରସ୍ କାରଣରୁ ମୋବାଇଲ ଫୋନ୍ର ଦରରେ ବୃଦ୍ଧି ପାଇବାର ଆଶଙ୍କା କରାଯାଇଥିଲା। ବିଶେଷ କରି ଚୀନ୍ରୁ ଆସୁଥିବା ଅଧିକାଂଶ ବ୍ରାଣ୍ଡର ମୋବାଇଲ ଫୋନ୍ ମହଙ୍ଗା ହେଉଛି। ସେହିପରି ଦିଆସିଲିକୁ 12% ଜିଏସ୍ଟି ସ୍ଲାବରେ ସାମିଲ କରାଯାଇଛି। ପୂର୍ବରୁ ହାତ ତିଆରି ଦିଆସିଲି ଉପରେ 5% ଓ ମେସିନ୍ ତିଆରି ଦିଆସିଲି ଉପରେ 18% ଟିକସ ଲାଗୁଥିଲା। ଏଥିସହିତ 2018-19 ବର୍ଷ ପାଇଁ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବା ପାଇଁ ଜୁନ୍ 30କୁ ବୃଦ୍ଧି କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।